ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କିଡନୀ ଖରାପ ହେବାର କିଛିଟା ମୁଖ୍ୟ କାରଣ ବିଷୟରେ ଆଲୋଚନା କରିବା। ଦିନକୁ ଦିନ କିଡନୀ ଖରାପ ହେବାର ସମସ୍ୟା ବଢିବାର ଲାଗିଛି। ଚାଲନ୍ତୁ, ଆର ଗୋଟେ ଗୋଟେ ପଏଣ୍ଟକୁ ଆମେ ଜାଣିବା। ଯଦି ଆପଣ ଯଥେଷ୍ଟ ପରିମାଣରେ ପାଣି ପିଉନାହାନ୍ତି, ତେବେ ଆପଣଙ୍କର କିଡନୀ ଖରାପ ହୋଇପାରେ। କାରଣ କିଡନୀର ମୁଖ୍ୟ କାମ ହେଉଛି ଶରୀରରେ ଥିବା ଅଦରକାରୀ ପଦାର୍ଥକୁ ପରିସ୍ରା ଦ୍ୱାରା ବାହାର କରିବା ଏବଂ ଶରୀରରେ ଲବଣର ମାତ୍ରାକୁ ବାଲାନ୍ସ କରିବା। ଯଦି ଆପଣ ଯଥେଷ୍ଟ ପରିମାଣରେ ପାଣି ପିଉନାହାନ୍ତି, ତେବେ ବିଷାକ୍ତ ପଦାର୍ଥ ଶରୀରରୁ ନ ବାହାରି କିଡନୀରେ ଜମା ହେବାକୁ ଲାଗେ, ଯାହା ଫଳରେ କିଡନୀ ଖରାପ ହୋଇଥାଏ। ପଏଣ୍ଟ ନମ୍ବର 2, ଅଧିକ ମାତ୍ରାରେ ଲୁଣ ଖାଇବା ହେଉଛି କିଡନୀ ଖରାପ ହେବାର ମୁଖ୍ୟ କାରଣ। ଲୁଣରେ ଅଧିକ ପରିମାଣରେ ସୋଡିୟମ ଥାଏ। ଅଧିକ ସୋଡିୟମକୁ ଶରୀରରୁ ବାହାର କରିବାକୁ ପଡିଥାଏ। ଅଧିକ ଲୁଣ ଖାଇବା ଯୋଗୁଁ କିଡନୀକୁ ଅଧିକ କାର୍ଯ୍ୟ କରିବାକୁ ପଡିଥାଏ, ଯାହା ଦ୍ୱାରା କିଡନୀ ଫେଲ ହେବାର ଅଧିକ ସମ୍ଭାବନା ରହିଥାଏ। ପଏଣ୍ଟ ନମ୍ବର 3, ପେନ୍ କିଲର ଖାଇବା। ସାମାନ୍ୟ ଯନ୍ତ୍ରଣା ପାଇଁ ପେନ୍ କିଲର ମେଡିସିନ ଖାଇବା, ଏହା କିଡନୀ ପାଇଁ ଆଦୌ ଭଲ ହୋଇନଥାଏ। କିଲର ମେଡିସିନ ବ୍ୟବହାର କଲେ ଶରୀରରେ ରକ୍ତର ପରିମାଣ କମି ଯାଇଥାଏ, ଯାହା ଫଳରେ କିଡନୀ ଭଲରେ କାମ କରିନଥାଏ। ପଏଣ୍ଟ ନମ୍ବର 4, ଯଦି ପରିସ୍ରାକୁ ଅଧିକ ସମୟ ରୋକିକି ରଖାଯାଏ, ଏହା ଦ୍ୱାରା ବିଭିନ୍ନ ପ୍ରକାର ଜଟିଳ ସମସ୍ୟା ଦେଖା ଦେଇଥାଏ। ଏହା ଦ୍ୱାରା କିଡନୀରେ ପରିସ୍ରାର ଚାପ ପଡିଥାଏ, ଯାହାକୁ ହାଇଡ୍ରୋନେଫ୍ରୋସିସ୍ କୁହାଯାଏ, ଯାହା କିଡନୀର ଓଲଟା ଦିଗରେ ପ୍ରଭାବ ପଡିଥାଏ, ଯାହା ଫଳରେ କିଡନୀରେ ଇନଫେକ୍ସନ ହୋଇଥାଏ। ଏହା ଦ୍ୱାରା କିଡନୀ ଡ୍ୟାମେଜ ହୋଇଯାଏ। ପଏଣ୍ଟ ନମ୍ବର 5, ପ୍ରୋଟିନ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। କିନ୍ତୁ ଆବଶ୍ୟକ ଠାରୁ ଅଧିକ ପରିମାଣରେ ପ୍ରୋଟିନ ଖାଇଲେ ଶରୀର ପ୍ରତି କ୍ଷତିକାରକ ହୋଇଥାଏ। କାହିଁକି ନା ଅଧିକ ପ୍ରୋଟିନ ଯୁକ୍ତ ଖାଦ୍ୟ ଖାଇଲେ ପାକସ୍ଥଳୀ ଉପରେ ଅଧିକ ପ୍ରଭାବ ପଡିଥାଏ। ତା ସହିତ ଅଧିକ କ୍ୟାଫିନ ଯୁକ୍ତ ଖାଦ୍ୟ ଖାଇଲେ କିଡନୀ ଖରାପ ହେବାର ସମ୍ଭାବନା ହୋଇଥାଏ, ଯଥା କଫି, ଥଣ୍ଡା ପାନୀୟ, ଚକୋଲେଟ ଅଧିକ ଖାଇଲେ ଶରୀରରେ ଅଧିକ ରକ୍ତଚାପ ହୋଇଥାଏ। ରକ୍ତଚାପ ଅଧିକ ହେଲେ କିଡନୀକୁ ଅଧିକ ରକ୍ତ ପ୍ରବାହ ହୋଇଥାଏ, ଯାହା ଫଳରେ କିଡନୀ ଉପରେ ଅଧିକ ଚାପ ପଡିଥାଏ ଏବଂ ଏହା ମଧ୍ୟ କିଡନୀ ଫେଲ ହେବାର ଅନ୍ୟତମ କାରଣ ହୋଇଥାଏ। ପଏଣ୍ଟ ନମ୍ବର 6, ଧୂମପାନ କରିବା ଦ୍ୱାରା ବ୍ଲଡ ପ୍ରେସର ବଢିବା ସହିତ ହାର୍ଟବିଟ୍ ମଧ୍ୟ ବଢିଥାଏ, ଯାହା ଫଳରେ କିଡନୀକୁ ରକ୍ତ ପ୍ରବାହ କମି ଯାଇଥାଏ, ଯାହା ଫଳରେ କିଡନୀ ଫେଲ ହେବାର ସମ୍ଭାବନା ବଢି ଯାଇଥାଏ। ପଏଣ୍ଟ ନମ୍ବର 7, ଅଧିକ ମଦ ପିଇବା ଦ୍ୱାରା କିଡନୀ ଏବଂ ଲିଭର ଉପରେ ଅଧିକ ଚାପ ପଡିଥାଏ। ଆଲକୋହଲ ଏକ ବିଷାକ୍ତ ପଦାର୍ଥ। ଆଲକୋହଲ ଏକ ବିଷାକ୍ତ ପଦାର୍ଥ ହୋଇଥିବାରୁ କିଡନୀ ଏହାକୁ ଶରୀରରେ ବ୍ୟବହାର କରିବା ପାଇଁ ଅଧିକ କାର୍ଯ୍ୟ କରିଥାଏ। ସେଥିପାଇଁ ବାରମ୍ବାର ପରିସ୍ରା ଲାଗିଥାଏ। ତେଣୁ କିଡନୀ ଉପରେ ଅଧିକ ଚାପ ପଡିଥାଏ, ଯାହା ଫଳରେ କିଡନୀ ଫେଲ ହେବାର ସମ୍ଭାବନା ଅଧିକ ହୋଇଥାଏ। ରିସର୍ଚ୍ଚରୁ ଜଣାପଡିଛି, ନିଦ୍ରାହୀନତା ସମସ୍ୟା ଯୋଗୁଁ କିଡନୀ ଫେଲ ହୋଇଥାଏ। ସେଥିପାଇଁ ପ୍ରତିଦିନ ଚେଷ୍ଟା କରନ୍ତୁ 5ରୁ 6 ଘଣ୍ଟା ଶୋଇବା ପାଇଁ। ଭିଡିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଏମିତି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।